ଉପକାରୀ ହଳଦୀ। ବଥ ପାଚିବା ପାଇଁ ହଳଦୀ ଘୋରି ଗରମ କରି ବଥ ଚାରିପଟେ ଦିନକୁ 4ରୁ 5 ଥର ଲେପ ଦେଲେ ବଥ ପାଚି ଫାଟି ଯାଇଥାଏ। ଏହା ବର୍ଣ୍ଣ ଅଟେ, ଅର୍ଥାତ୍ ଗୋରା ହେବା ନିମିତ୍ତ 10 ଗ୍ରାମ ହଳଦୀ ସହ 5 ଗ୍ରାମ ନିମପତ୍ର ବଟା 2 ଗ୍ରାମ ଚନ୍ଦନ ଘୋରିକି ମିଶାଇ ସକାଳ ସନ୍ଧ୍ୟାରେ ମୁହଁରେ ଲଗାଇଲେ ଭଲ ହୁଏ। ବିଛା କାମୁଡ଼ି କରି ବିନ୍ଧା ହେଉଥିଲେ ସଙ୍ଗେ ସଙ୍ଗେ ଏକ ହଳଦୀ ଖଣ୍ଡ ନେଇ ପୋଡ଼ିବ ଓ ସାମାନ୍ୟ ପୋଡ଼ିଗଲା ପରେ ଗରମ ଥିବା ସମୟରେ ବିଛା କାମୁଡ଼ୁଥିବା ସ୍ଥାନରେ ଲଗାଇ ଚାପି ଦେଲେ ଭଲ ଲାଗିଥାଏ। ଆଖି ଧରାରେ 5 ଗ୍ରାମ ହଳଦୀକୁ ବାଟି 50 ମିଲିଲିଟର ଜଳରେ ମିଶାଇ ଛାଣି ସେ ଜଳରେ ଆଖିକୁ ପୋଛିବା ସର୍ବଦା ଆବଶ୍ୟକ। ଏକ ପରିଷ୍କାର କପଡ଼ାକୁ ହଳଦୀ ଜଳରେ ଭିଜାଇ ଆଖିକୁ ପୋଛିବା ଉଚିତ। ଆଘାତ ଜନିତ କାରଣରୁ ଶରୀର ପୀଡ଼ା ହେଉଥିଲେ 250 ମିଲିଲିଟର ଗୋ କ୍ଷୀରରେ 10 ଗ୍ରାମ ହଳଦୀ ବାଟି ମିଶାଇ ରାତ୍ରି ଶୟନ ସମୟରେ ପାନ କଲେ ଭଲ ହୋଇଥାଏ ବା ଲାଗିଥାଏ। କୃମି ରୋଗରେ 1 ଚାମଚ ଲେଖାଏଁ ହଳଦୀ ପାନ କଲେ ପତଳା ମଳତ୍ୟାଗ ହୋଇ କୃମିନାଶ ହୋଇଥାଏ। ଶୀତପିତ୍ତ ଅର୍ଥାତ୍ ଦେହରେ ଫଳି ଯାଉଥିଲେ ବା କୁଣ୍ଡାଇ ହେଉଥିଲେ ହଳଦୀ ଦେହ ସାରା ଲଗାଇବ ଓ ସକାଳ ସନ୍ଧ୍ୟା 1 ଚାମଚ ଲେଖାଏଁ ହଳଦୀ ଖାଇବ। ପ୍ରସବ ପରେ ଶରୀର ପୀଡ଼ାନାଶ ପାଇଁ ତଥା ମାତୃକ୍ଷୀର ବୃଦ୍ଧି ପାଇଁ 250 ମିଲିଲିଟର କ୍ଷୀର ସହ ହଳଦୀ 1 ଚାମଚ ଲେଖାଏଁ ମିଶାଇ ସାମାନ୍ୟ ଅର୍ଥାତ୍ 1 ଚାମଚ ଲେଖାଏଁ ଚିନି ମିଶାଇ ସକାଳ ସନ୍ଧ୍ୟାରେ ପାନ କଲେ ସୁଫଳ ପ୍ରାପ୍ତି ହୋଇଥାଏ। ମାତ୍ର ଗୋଦୁଗ୍ଧ ଉଷୁମ ହୋଇଥିବା ଆବଶ୍ୟକ। ଅତଃ ହଳଦୀର ଔଷଧୀୟ ଗୁଣ ଅନେକ, ତେଣୁ ଏହାକୁ ପ୍ରତ୍ୟହ ସେବନ କରିବା ଉଚିତ।